ଆଜି ସକାଳର ସବୁ କାମଧନ୍ଦା ସାରି ଠାକୁରଙ୍କ ଘରୁ ଟିକେ ଆସିଥିଲି ପ୍ରଣାମ କରିବା ପାଇଁ। ଠାକୁରଙ୍କ ଘରୁ ପ୍ରଣାମ କରି ଯାଇକରି ବାବୁଙ୍କ ପାଇଁ ଖାଇବା ସବୁ ରେଡ଼ି କରିଦେଇଥିଲି। ଭାତ, ଡାଲମା, ଭଜା ବାବୁଙ୍କ ପାଇଁ ରେଡ଼ି କରିଦେଇଥିଲି, ବାବୁ ନେଇକି ଯିବା ପାଇଁ। ଏପଟେ ମୋ ପୁଅ ନା ଏତେ ବଡ଼ ପିଲା ହେଲାଣି, 10-11 ବର୍ଷର ପିଲା ହେଲାଣି, ତଥାପି ସେ ଏକୁଟିଆ ଟିକେ ଲାଟ୍ରିନ୍ ଯାଇପାରିବନି। ସାଙ୍ଗରେ ମମି ତୁ ଆସେ ମୋ ସାଙ୍ଗରେ, ଲାଟ୍ରିନ୍ ପାଖରେ ଠିଆ ହେବୁ, ମୁଁ ଯିବି। ତାପରେ ବାବୁ ତ ତାଙ୍କର ଡ୍ୟୁଟି ପଳେଇ ଯାଇଥିଲେ। ମୁଁ ଦୋକାନରେ ବସିଥିଲି, ଦୋକାନରେ ସଉଦା ଟିକେ ଦେଉଥିଲି। ସେମାନେ ଆସିଥିଲେ, ଜଣେ ବଡ଼ ମା ଆସିଥିଲେ ସଉଦା ନେବା ପାଇଁକି। ସଉଦା ଟିକେ ଦେଇ ଦେଇଥିଲି। ସଉଦା ଦେଇ ସାରି ଦୋକାନ ବନ୍ଦ କରିବା 11:30 ହେଇଯାଇଥିଲା। ବନ୍ଦ କରି ସାରି ଆସିଲା, ମୋତେ ଭୀଷଣ ଭୋକ ଲାଗିଥିଲା। ସୁମିକି ଆମର କହିଥିଲି ଭାତ ବାଢ଼ିବା ପାଇଁକା। ସେ ମା ଝିଅ ସେଠି ଖାଉଛନ୍ତି। ଆମ ବୋଉଙ୍କ ପାଇଁ ଭାତ ବଢ଼ା ହେଇଛି, ମୋ ପାଇଁ, ସେ ମା ଝିଅଙ୍କ ପାଇଁ, ସମସ୍ତଙ୍କ ପାଇଁ ବଢ଼ା ହେଇଛି। ଯେହେତୁ ସେମାନଙ୍କ ଠାରୁ ମୁଁ ଅଲଗା ଖାଉଛି, କାହିଁକିନା ସେମାନେ ଆଇଁଷ ଖାଉଛନ୍ତି, ମୁଁ ଆଇଁଷ ଖାଉନି। ଆମ ଚୁଇଁ ନା ଚୁଇଁ ଏଠି କହୁଛି, ଆଇଁଷ ହେଲେ ମୁଁ ଖାଇବି, ନହେଲେ ନାହିଁ। ତା ମାମା ତାକୁ ଦେଉଛି କି ଖାଇବାକୁ, କିନ୍ତୁ ସେ ମାନେ ମାଛକୁ କହୁଛି ଶୁଖୁଆ ଖାଇବି ମାଛ। ତା ମାମା ସେ ସମସ୍ତେ ସବୁ ଅଲଗା ଖାଉଛନ୍ତି, ମାଛ ଖାଉଛନ୍ତି। ମୁଁ ମୋର ଏଠି ଅଲଗା ଖାଉଛି, କାହିଁକିନା ମୋର ଆଜି ଶନିବାର, ମୁଁ ଆଇଁଷ ଖାଏନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସମସ୍ତେ ନିହାତି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।